समस्तंकु शुभ दिन। कंप्यूटर शिक्षा को सहयोग करिछंती तेबे वर्तमान तुमे माने समस्ते राइटर वन रो अध्याय सारी दिछो। राइटर वन रे तुमे माने समस्ते राइटर रो किछि साधारण सूचना विषय रे सिखिथिलो, जेपरी कि मेनू बार, स्टैंडर्ड बार, फॉर्मेटिंग बार, रूलर, स्टेटस बार इत्यादि। एबे तुमे माने राइटर विषय रे अधिक सिखिबो। राइटर टू रो जेऊं भाग गुड़िक विषय रे एही अध्याय रे तुमे माने सिखिबो ताहा व्यू मेनू रु फॉर्मेट मेनू पर्यंत अटे। आजिरो अध्याय आरंभ करिबा पूर्वरु आसो आमे राइटर वन विषय रे अभ्यास करिनेबा। तुमे माने मने रखिछो कि तुमको राइटर वन रे कौन सिखा जाइथिला। शेष भाग रे तुमे राइटर रो किछि गुरुत्वपूर्ण विभाग गुड़िक विषय रे सिखिथिलो, जेपरी कि फाइल को सेव करिबा, फाइल को ओपन करिबा, सेव एज ऑप्शन, एक्सपोर्ट एज पीडीएफ, अंडू, रेडो, कट, पेस्ट, फाइंड एंड रिप्लेस इत्यादि। कही पारिबो कि फॉर्मेटिंग टूल बार काही की व्यवहार करा जाए। फॉर्मेटिंग टूल बार व्यवहार करी आमे कौनसी टेक्स्ट किंबा पाराग्राफ रो फॉर्मेट करी पारी थाउ एवं आवश्यक अनुसारे चेंज करी पारिबा फॉन्ट रो कलर, फॉन्ट रो साइज, टेक्स्ट को बोल्ड करिबा, अंडरलाइन करिबा किंबा इटालिक करिबा इत्यादि। कही पारिबो एक्सपोर्ट एज पीडीएफ द्वारा कौन होइथाय एवं पीडीएफ रो फुल फॉर्म कौन अटे। एक्सपोर्ट एज पीडीएफ को व्यवहार करी तुमे तुमरो राइटर फाइल को पीडीएफ फॉर्मेट को परिवर्तन करी पारिबो। पीडीएफ फॉर्मेट एहा अटे जेउंथिरे केही भी आमो फाइल रे एडिट करी पारि नथांती। एहार अर्थ केही भी आम फाइल रे किछि लेखि पारि नथांती किंबा आम फाइल रु किछि डिलीट करी पारि नथांती। एही फाइल को केवल पढ़ा जाई पारि थाए एवं पीडीएफ रो फुल फॉर्म हेउछि पोर्टेबल डॉक्यूमेंट फॉर्मेट। कहि पारिबो आमे फाइंड एंड रिप्लेस काहि की व्यवहार करि थाउ। फाइंड द्वारा आमे कौनसी टेक्स्ट किंबा शब्द को आम डॉक्यूमेंट रे खोजी पारि थाउ एवं रिप्लेस द्वारा ताहा को आमे चेंज करि पारि थाउ। एबे तुमे माने समस्ते जाओ एवं निजरो कंप्यूटर को पावर ऑन करो एवं राइटर फाइल को ओपन करो। जदि एहा करिवा पई तुमको किछि असुविधा हेउछि तेबे तुमे एही वीडियो को देख एवं तुमरो राइटर रो फाइल को ओपन करिया पई एहारो सहाय्य नियो। शॉर्टकट कमांड द्वारा राइटर रो पेज को ओपन करिया पई प्रथमे बाम हाथर गोटी आंगुली रे विंडो बटन को दबाओ एवं आउ गोटी आंगुली रे आर बटन को दबाओ। एहा द्वारा गोटी बॉक्स आसीबो जहाकु रन कमांड रो बॉक्स कुहा जाए। एथिरे वीडियो रे देखा जाइथिया भली स्पेस न देई एस राइटर लेखो। तापरे ओके बटन उपरे गोटिए थर क्लिक करो। एहा द्वारा राइटर रो पेज ओपन होई जिवो जेउं भली तुमे वीडियो रे देखि पारुछो। आजिरो क्लास रे तुमे व्यू सब मेनू विषय रे सिखिबो। एबे आसो व्यू सब मेनू को आमे काहे की व्यवहार करि थाउ ताहा सिखिबा। व्यू ऑप्शन तुमको तुमरो राइटर पेज रे तुमे चाहुथिबा ऑप्शन गुडी को देखाइबा किंबा लुचाइबा पई सहाय्य करिथाय। जेपरी टेक्स्ट बाउंड्री,
ruler, status bar, formatting toolbar, drawing toolbar, एवं अन्य किसी ऑप्शन जहाँ को तुम्हें तुम्हारा पेज रे व्यू ऑप्शन को व्यवहार करी देखाइबा किंबा लुचाइबा पाई चाहूँ चो। एबे तुमको देखा देता पाराग्राफ टी को टाइप करो। व्यू मेनू भीतरे आमे प्रथमे प्रिंट लेआउट किंबा वेब लेआउट विषय रे सिखिबा। प्रिंट लेआउट एवं वेब लेआउट मध्यरे पार्थक्य कौन तुम्हें जानी छो की? प्रिंट लेआउट रे तुम्हें तुम्हारा पेज को गोटिए साधारण आकार रे देखि परिबो एवं एहा मध्य तुम्हारा समस्त पेज गुड़ी को देखाई थाए। वेब लेआउट रे तुम्हें तुम्हारा समस्त पेज गुड़ी को गोटिए पेज रे देखाई परिबो। एबे आसो एही वीडियो को देखि बुझिबा एवं प्रिंट लेआउट एवं वेब लेआउट रो व्यवहार विषय रे सिखिबा। एही वीडियो रे तुम्हें देखि परिबो तुम पाखरे थिबा पेज टी वर्तमान प्रिंट लेआउट ऑप्शन रे रही छि। एथिरे तुम्हें देखि परिबो दुईटी पेज रही छि। जदी एहा को तुम्हें वेब लेआउट ऑप्शन को आनिया पई चाहिबो एथि पई निजर कर्सर किंबा पॉइंटर को व्यू मेनू ऑप्शन पाखो को लेकि जाओ जे भली वीडियो रे देखि परु छो एवं सेठारे गोटिए थरो क्लिक करो। एहा परे सेठारे थिबा वेब लेआउट ऑप्शन ऊपर गोटिए थरो क्लिक करो। एहा द्वारा तुम्हें देखि परिबो एहा वेब लेआउट को कन्वर्ट होई जाई छि एवं जदी पुनर्बार प्रिंट लेआउट ऑप्शन को आनिया पई चाहिबो तेबे निजर कर्सर को पुनर्बार व्यू मेनू पाखो को लेकि जाओ एवं प्रिंट लेआउट ऑप्शन ऊपर क्लिक करो। एहा द्वारा एहा पुनर्बार प्रिंट लेआउट ऑप्शन को आसी जिवो। तापरे तुम्हें टूलबार विषय रे सिखिबो। आमे टूलबार काहे की व्यवहार करू तुम्हें कही पारिबो की? टूलबार गोटिए शॉर्टकट माध्यम अटे जहाँ को व्यवहार करी तुम्हें तुम्हारो काम गुड़ी को अति सहज रे करी पारिबो। एबे आसो एही वीडियो को देखी आमे किपरी टूलबार को देखाइबा किंबा लुचाइबा ताहा सिखिबा। एबे टूलबार गुड़ी को लुचाइबा किंबा हटाइबा पई प्रथमे निजर कर्सर को व्यू मेनू पाखो को लेकि जाओ जे भली वीडियो रे देखि पारु छ एवं गोटिए थरो क्लिक करो। तापरे सेठार थिबा टूलबार ऑप्शन पाखो को जाओ जे भली वीडियो रे देखि पारु छ एवं प्रथमे ड्रॉइंग ऑप्शन पाखो को नै गोटिए थरो क्लिक करो। एहा द्वारा तुम्हें देखि पारिबो पेज रे थिबा ड्रॉइंग टूल बार टी हटी जाई छी किंबा लुची जाई छी। पुनर्बार निजर कर्सर किंबा पॉइंटर को व्यू मेनू पाखो को नै कि जाओ एवं गोटिए थरो क्लिक करो। तापर टूल बार ऑप्शन को जाई एबे फॉर्मेटिंग ऑप्शन उपर गोटिए थरो क्लिक करो। तुम्हें देखि पारिबो वीडियो रे देखाई थिया भली फॉर्मेटिंग टूल बार टी हटी जाई छी। एबे पुनर्बार व्यू ऑप्शन को जाई क्लिक करो एवं टूल बार ऑप्शन को जाई स्टैंडर्ड ऑप्शन पाखरे गोटिए थरो क्लिक करो। एबे तुम्हें देखि पारिबो स्टैंडर्ड टूल बार टी मध्य लुची जाई छी किंबा हटी जाई छी। एबे जदी एही टूल बार गुड़ी को पुनर्बार आनिया पई चाहिबा तेबे पुनर्बार व्यू मेनू ऑप्शन को जाओ एवं टूल बार ऑप्शन को जाओ एवं प्रथमे ड्रॉइंग ऑप्शन ऊपर क्लिक करो। एबे देखि परिबो ड्रॉइंग टूल बार टी पुनर्बार आसी जाई छी। सेई भली पुनर्बार व्यू ऑप्शन को जाओ एवं टूल बार ऑप्शन को जाई फॉर्मेटिंग ऑप्शन ऊपर गोटिए थरो क्लिक करो जे भली वीडियो रे देखि पारु छो। एहा द्वारा देखि परिबो फॉर्मेटिंग टूल बार टी पुनर्बार आसी जाई छी। सेई भली आउ थरे व्यू ऑप्शन पाखो को जाओ एवं टूल बार ऑप्शन को जाई स्टैंडर्ड ऑप्शन ऊपर गोटिए थरो क्लिक करो। एहा द्वारा तुम्हें देखि परिबो स्टैंडर्ड टूल बार ऑप्शन टी मध्य आसी जाई छी। एही भली भाबरे तुम्हें टूल बार को लुचाई पारिबो किंबा देखाई पारिबो। एबे तुम्हें स्टेटस बार विषय रे सिखिबो। आमे स्टेटस बार
କାହିଁକି ବ୍ୟବହାର କରୁ ତୁମେ କହିପାରିବ କି? ଷ୍ଟେଟସ୍ ବାର୍ ଆମକୁ ଆମର ପେଜ୍ର ଷ୍ଟେଟସ୍ ଜଣାଇଥାଏ ଏବଂ ଜଣାଇଥାଏ କି ତୁମେ କେଉଁ ପେଜ୍ରେ ଅଛ, କେଉଁ ଭାଷା ସିଲେକ୍ଟ କରିଛ ଏବଂ ତୁମେ କେତେ ଜୁମ୍ କରିଛ। ଯେମିତିକି ତୁମେ ଜାଣିଛ କି ରାଇଟର ତଳ ଭାଗରେ ଷ୍ଟେଟସ୍ ବାର୍ ରହିଥାଏ। ଷ୍ଟେଟସ୍ ବାର୍କୁ ତୁମେ କିପରି ଲୁଚାଇ ପାରିବ କିମ୍ବା ଦେଖାଇ ପାରିବ ତାହା ଏହି ଭିଡ଼ିଓ ଦେଖି ଶିଖ। ବର୍ତ୍ତମାନ ଷ୍ଟେଟସ୍ ବାର୍କୁ ଲୁଚାଇବା କିମ୍ବା ଦେଖାଇବା ପାଇଁ ପ୍ରଥମେ ନିଜର କର୍ସର୍କୁ ଭ୍ୟୁ ମେନୁ ପାଖକୁ ନେଇକି ଯାଅ ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ ଏବଂ ସେଠାରେ ଗୋଟିଏ ଥର କ୍ଲିକ୍ କର। ତୁମେ ସେଠାରେ ଦେଖିପାରିବ ଗୋଟିଏ ଅପସନ୍ ରହିଛି ଷ୍ଟେଟସ୍ ବାର୍ର। ଏବେ ସେଠାକୁ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ନିଅ ଏବଂ ଗୋଟିଏ ଥର କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ। ଏହାଦ୍ୱାରା ତୁମେ ଦେଖିପାରିବ ତୁମ ପେଜ୍ର ଷ୍ଟେଟସ୍ ବାର୍ଟି ଯାହା ପେଜ୍ର ତଳେ ଥାଏ ତାହା ହଟିଯାଇଛି କିମ୍ବା ଲୁଚିଯାଇଛି। ଏବେ ଯଦି ଏହାକୁ ପୁନର୍ବାର ଆଣିବା ପାଇଁ ଚାହିଁବ ତେବେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ପୁନର୍ବାର ଭ୍ୟୁ ଅପସନ୍ ପାଖକୁ ନେଇକି ଯାଅ ଏବଂ ଗୋଟିଏ ଥର ଷ୍ଟେଟସ୍ ବାର୍ ଉପରେ କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ଷ୍ଟେଟସ୍ ବାର୍ଟି ପୁନର୍ବାର ଆସିଯାଇଛି ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ। ଏବେ ଆସ ରୁଲର୍ ବାର୍କୁ କିପରି ଲୁଚାଇ ପାରିବ କିମ୍ବା ଦେଖାଇପାରିବ ତାହା ଶିଖିବା। ତୁମ ଆଗରେ ଭିଡ଼ିଓରେ ରୁଲର୍ର ଗୋଟିଏ ଚିତ୍ର ଦେଖାଯାଇଛି। ରୁଲର୍ କ'ଣ ତୁମେ ଜାଣିଛ କି ଏବଂ ରୁଲର୍ କେତେ ପ୍ରକାର ଅଛି? ପେଜ୍ରେ ମାର୍ଜିନ୍କୁ ସେଟ୍ କରିବା ପାଇଁ ରୁଲର୍ ସାହାଯ୍ୟ କରିଥାଏ ଏବଂ ତୁମର ଆବଶ୍ୟକ ଅନୁସାରେ ଲାଇନ୍ କିମ୍ବା ପାରାଗ୍ରାଫକୁ ସେଟ୍ କରିବା ପାଇଁ ମଧ୍ୟ ରୁଲର୍ ସାହାଯ୍ୟ କରିଥାଏ। ରାଇଟର୍ରେ ଦୁଇ ପ୍ରକାର ରୁଲର୍ ରହିଛି, ହରାଇଜଣ୍ଟାଲ୍ ରୁଲର୍ ଏବଂ ଭର୍ଟିକାଲ୍ ରୁଲର୍। ରୁଲର୍ ବାର୍କୁ କିପରି ଲୁଚାଇ ପାରିବ କିମ୍ବା ଦେଖାଇ ପାରିବ ତୁମେ ସମସ୍ତେ ଏହି ଭିଡ଼ିଓ ଦେଖି ଶିଖିବ। ବର୍ତ୍ତମାନ ରୁଲର୍କୁ ଲୁଚାଇବା କିମ୍ବା ଦେଖାଇବା ପାଇଁ ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ଭ୍ୟୁ ମେନୁ ପାଖକୁ ନେଇକି ଯାଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ସେଠାରେ ଗୋଟିଏ ଥର କ୍ଲିକ୍ କର। ତୁମେ ସେଠାରେ ଦେଖିପାରିବ ଗୋଟିଏ ଅପସନ୍ ଆସିବ ରୁଲର୍ର। ଏବେ ସେଠାକୁ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ନେଇ ଗୋଟିଏ ଥର କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ। ତୁମେ ଦେଖିପାରିବ ପେଜ୍ରେ ଥିବା ରୁଲର୍ ହଟିଯାଇଛି କିମ୍ବା ଲୁଚିଯାଇଛି। ଯଦି ଏହାକୁ ପୁନର୍ବାର ଆଣିବା ପାଇଁ ଚାହିଁବ ତେବେ ପୁନର୍ବାର ଭ୍ୟୁ ଅପସନ୍କୁ ଯାଇ ଗୋଟିଏ ଥର କ୍ଲିକ୍ କର ଏବଂ ଆଉ ଥରେ ରୁଲର୍ ଉପରେ କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ରୁଲର୍ ପୁନର୍ବାର ଆସିଯାଇଛି। ଏବେ ତୁମେ ଟେକ୍ସଟ୍ ବାଉଣ୍ଡ୍ରିକୁ କିପରି ଲୁଚାଇ ପାରିବ କିମ୍ବା ଦେଖାଇ ପାରିବ ତାହା ଶିଖିବ। ଏବେ ତୁମେ ଟେକ୍ସଟ୍ ବାଉଣ୍ଡ୍ରି କ'ଣ ତାହା ଜାଣିଥାଇପାର। ରାଇଟର୍ରେ ତୁମେ ଯେଉଁ ପେଜ୍ରେ କାମ କରୁଛ ତାହାର ଚାରିପାଖରେ ଲାଇନ୍ ରହିଥାଏ, ତାହାକୁ ଟେକ୍ସଟ୍ ବାଉଣ୍ଡ୍ରି କୁହାଯାଇଥାଏ। ତୁମେ କେବଳ ଏହି ଟେକ୍ସଟ୍ ବାଉଣ୍ଡ୍ରି ଭିତରେ ଲେଖିପାରିବ ଏବଂ ଏହାର ବାହାରେ ନୁହେଁ। ଏବେ ତୁମେ ଟେକ୍ସଟ୍ ବାଉଣ୍ଡ୍ରିକୁ କିପରି ଲୁଚାଇ ପାରିବ କିମ୍ବା ଦେଖାଇ ପାରିବ ତାହା ଏହି ଭିଡ଼ିଓକୁ ଦେଖି ଶିଖିବ। ଏବେ ଟେକ୍ସଟ୍ ବାଉଣ୍ଡ୍ରିକୁ ଲୁଚାଇବା କିମ୍ବା ଦେଖାଇବା ପାଇଁ ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ଭ୍ୟୁ ମେନୁ ଅପସନ୍ ପାଖକୁ ନେଇକି ଯାଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ସେଠାରେ ଗୋଟିଏ ଥର କ୍ଲିକ୍ କର। ଏବେ ତୁମେ ଦେଖିପାରିବ ସେଠାରେ ଗୋଟିଏ ଅପସନ୍ ରହିଛି ଟେକ୍ସଟ୍ ବାଉଣ୍ଡ୍ରିଜ୍। ଏବେ ସେଠାରେ ଗୋଟିଏ ଥର କ୍ଲିକ୍ କର। ଏବେ ତୁମେ ଦେଖିପାରିବ ପେଜ୍ରେ ଥିବା ବାଉଣ୍ଡ୍ରି ଏବେ ହଟିଯାଇଛି କିମ୍ବା ଲୁଚିଯାଇଛି। ଯଦି ଏହାକୁ ପୁନର୍ବାର ଆଣିବା ପାଇଁ ଚାହିଁବ ତେବେ ପୁନର୍ବାର ଭ୍ୟୁ ମେନୁକୁ ଯାଇ ଗୋଟିଏ ଥର କ୍ଲିକ୍ କର ଏବଂ ଟେକ୍ସଟ୍ ବାଉଣ୍ଡ୍ରି ଉପରେ ଆଉ ଥରେ କ୍ଲିକ୍ କର।
ଏହା ଦ୍ୱାରା ତୁମେ ଦେଖିପାରିବ ଟେକ୍ସଟ ବାଉଣ୍ଡରି ପୁନର୍ବାର ଆସିଯାଇଛି। ତାପରେ ତୁମେ ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର ଗୁଡ଼ିକ ବିଷୟରେ ଶିଖିବ। ଏହି ଗୁଡ଼ିକ ସ୍ପେଶିଆଲ ସିମ୍ବଲ ଗୁଡ଼ିକର ଭାଗ ଅଟେ। ଏହି ସିମ୍ବଲ ଗୁଡ଼ିକ କ୍ୟାରେକ୍ଟର ଗୁଡ଼ିକୁ ଦେଖାଇଥାଏ ଯାହାକୁ ଆମେ ପ୍ରିଣ୍ଟ କରିପାରିନଥାଉ, ଯେପରି ସ୍ପେସ୍ ଏବଂ ଏଣ୍ଟର, ଯାହାକୁ ନୂଆ ଲାଇନ୍ ପାଇଁ ବ୍ୟବହାର କରାଯାଇଥାଏ। ଏହି ସିମ୍ବଲ ଗୁଡ଼ିକୁ ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର ଦେଖାଇଥାଏ, ତେଣୁ ଏହାକୁ ଆମେ ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର କହିଥାଉ। ଏବେ ଆସ କିପରି ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟରକୁ ଲୁଚାଇ ପାରିବା କିମ୍ବା ଦେଖାଇ ପାରିବା ତାହା ଶିଖିବା। ଏବେ ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର ଗୁଡ଼ିକୁ ଦେଖାଇବା କିମ୍ବା ଲୁଚାଇବା ପାଇଁ ପ୍ରଥମେ ନିଜର କର୍ସର କିମ୍ବା ପଏଣ୍ଟରକୁ ଭ୍ୟୁ ମେନୁ ଅପ୍ସନ୍ ପାଖକୁ ନେଇକି ଯାଅ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ଗୋଟିଏ ଥର କ୍ଲିକ୍ କର। ସେଠାରେ ତୁମେ ଦେଖିପାରିବ ଗୋଟିଏ ଅପ୍ସନ୍ ରହିଛି ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର୍ସ, ଏହା ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ନନ୍ ପ୍ରିଣ୍ଟିଂ ସିମ୍ବଲ ଗୁଡ଼ିକ ପେଜ୍ରେ ଆସିଯାଇଛି। ଯଦି ଏହାକୁ ପୁନର୍ବାର ଲୁଚାଇବା ପାଇଁ ଚାହିଁବ, ତେବେ ନିଜର କର୍ସର କିମ୍ବା ପଏଣ୍ଟରକୁ ଭ୍ୟୁ ମେନୁ ପାଖକୁ ନେଇକି ଯାଅ ଏବଂ ଗୋଟିଏ ଥର କ୍ଲିକ୍ କର, ଏବଂ ପୁନର୍ବାର ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର ଉପରେ କ୍ଲିକ୍ କର। ଏହାଦ୍ୱାରା ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର ଗୁଡ଼ିକ ଲୁଚିଯିବ। ତାପରେ ତୁମେ ସମସ୍ତେ ଫୁଲ୍ ସ୍କ୍ରିନ୍ ବିଷୟରେ ଶିଖିବ। ଏହି ଅପ୍ସନ୍ର ବ୍ୟବହାର ଦ୍ୱାରା ପେଜ୍ର ଆକାର କମ୍ପ୍ୟୁଟର ସ୍କ୍ରିନ୍ ଭଳି ବଡ଼ ହୋଇଯିବ ଏବଂ ତୁମର ସମସ୍ତ ରାଇଟର ଅପ୍ସନ୍ ଗୁଡ଼ିକ ଲୁଚିଯିବ। ଏହାର ସର୍ଟକଟ୍ କମାଣ୍ଡ ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଜେ ବଟନ୍। ଏବେ ଆସ ଏହି ଭିଡ଼ିଓକୁ ଦେଖିବା ଏବଂ ଏହାକୁ ଆମେ କିପରି ବ୍ୟବହାର କରିବା ତାହା ଶିଖିବା। ଏବେ ପେଜ୍କୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ ନିଜର କର୍ସର କିମ୍ବା ପଏଣ୍ଟରକୁ ଭ୍ୟୁ ମେନୁ ଅପ୍ସନ୍କୁ ନେଇକି ଯାଅ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ସେଠାରେ ଗୋଟିଏ ଥର କ୍ଲିକ୍ କର। ଏଇଠାରେ ତୁମେ ଦେଖିପାରିବ ଗୋଟିଏ ଅପ୍ସନ୍ ରହିଛି ଫୁଲ୍ ସ୍କ୍ରିନ୍ର, ଏହା ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ତୁମ ପେଜ୍ର ଫର୍ମାଟ୍ ବାର୍ ଇତ୍ୟାଦି ଟୁଲ୍ ବାର୍ ଗୁଡ଼ିକ ହିଡେନ୍ ହୋଇଯାଇଛି, ଅର୍ଥାତ୍ ଲୁଚି ଯାଇଛି। ଯଦି ଏହାକୁ ପୁନର୍ବାର ଆଣିବା ପାଇଁ ଚାହିଁବା, ତେବେ ଫୁଲ୍ ସ୍କ୍ରିନ୍ ଲେଖାହୋଇଥିବା ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମର ପେଜ୍ ପୂର୍ବ ଅବସ୍ଥାକୁ ଆସିଯିବ। ଏବେ ତୁମେ ଜୁମ୍ ବିଷୟରେ ଶିଖିବ। ଜୁମ୍କୁ ବ୍ୟବହାର କରି ଆମେ ଆମର ପେଜ୍ର ଆକାରକୁ ବଢ଼ାଇ ପାରିବା କିମ୍ବା କମାଇ ପାରିବା। ଜୁମ୍କୁ ଦୁଇଟି ମାଧ୍ୟମରେ ବ୍ୟବହାର କରାଯାଇଥାଏ ଯାହାକି ଏହି ଭିଡ଼ିଓରେ ଦେଖାଯାଇଛି। ଏବେ ପେଜ୍କୁ ଜୁମ୍ କରିବା ପାଇଁ ତୁମେ ପ୍ରଥମ ମାଧ୍ୟମ ଭ୍ୟୁ ମେନୁରୁ କରିପାରିବ। ଏଥିପାଇଁ ନିଜର କର୍ସର କିମ୍ବା ପଏଣ୍ଟରକୁ ଭ୍ୟୁ ମେନୁ ଅପ୍ସନ୍ ପାଖକୁ ନେଇକି ଯାଅ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ଗୋଟିଏ ଥର କ୍ଲିକ୍ କର। ଏଠାରେ ଶେଷ ଅପ୍ସନ୍ରେ ଲେଖାହେଇଛି ଜୁମ୍, ଏଇଠାରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ, ଏଥିରେ ଭେରିଏବୁଲ୍ ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର, ଏବଂ ଏଠାରେ ଯଦି ଉପର ଏରୋ କୀକୁ ତୁମେ ପ୍ରେ ଦବାଇବ, ତୁମେ ଦେଖିପାରିବ ସାଇଜ୍ ବଢ଼ୁଛି, ଏବଂ ତଳ ଏରୋ କୀକୁ ଦବାଇଲେ ତୁମେ ଦେଖିପାରିବ ସାଇଜ୍ କମୁଛି। ଏବେ ଗୋଟିଏ ସାଇଜ୍ ରଖ ଏବଂ ଓକେ ବଟନ୍କୁ ଦବାଅ। ଏହାଦ୍ୱାରା ତୁମେ ଦେଖିପାରିବ ତୁମର ସାଇଜ୍, ତୁମେ ରଖିଥିବା ସାଇଜ୍ ହିସାବରେ ପେଜ୍ର ସାଇଜ୍ ହୋଇଯାଇଛି। ଅନ୍ୟ ମାଧ୍ୟମଟି ତୁମେ ପେଜ୍ର ତଳେ ଥିବା ଅପ୍ସନ୍ ପାଖକୁ କର୍ସରକୁ ନେଇକି ଯାଅ, ଏବଂ ସେଠାରେ ଥିବା ପ୍ଲସ୍ ଅପ୍ସନ୍ ଉପରେ କ୍ଲିକ୍ କଲେ ତୁମେ ଦେଖିପାରିବ ସାଇଜ୍ ବଡ଼ ହେଉଛି, ଏବଂ ମାଇନସ୍ ଅପ୍ସନ୍ ଉପରେ କ୍ଲିକ୍ କଲେ ତୁମେ ଦେଖିପାରିବ ସାଇଜ୍ ଛୋଟ ହେଉଛି। ଏହିଭଳି ଭାବରେ ତୁମେ ଏହି ଅପ୍ସନ୍ ମାଧ୍ୟମରେ ମଧ୍ୟ ପେଜ୍କୁ ଜୁମ୍ କରିପାରିବ। ଆଜିର କ୍ଲାସ୍ ଏହିଠାରେ ଶେଷ କରିବା। ତୁମେ ସମସ୍ତେ ତୁମର ରାଇଟର ଫାଇଲ୍କୁ ବନ୍ଦ କର। ଯଦି ତୁମକୁ କିଛି ଅସୁବିଧା ହେଉଛି, ତେବେ ଏହି ଭିଡ଼ିଓରୁ ଶିଖିପାରିବ। ଏବେ ଏହି ଭିଡ଼ିଓ ଦେଖି ଆମେ ଆମର ରାଇଟର ଫାଇଲ୍କୁ କିପରି କ୍ଲୋଜ୍ କରାଯାଏ ତାହା ଶିଖିବା। ଏଥିପାଇଁ ପ୍ରଥମେ ନିଜର ପଏଣ୍ଟର କିମ୍ବା କର୍ସରକୁ ପେଜ୍ରେ ଥିବା କ୍ରସ୍ ଭଳି ବଟନ୍ ପାଖକୁ ନେଇକି ଯାଅ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି।
ଏହାକୁ କ୍ଲୋଜ୍ ବଟନ୍ କୁହାଯାଏ। ଏହାକୁ ଗୋଟିଏ ଥର କ୍ଲିକ୍ କର। ତୁମ ଆଗରେ ଗୋଟିଏ ବକ୍ସ ଆସିବ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ସେଥିରେ ତିନୋଟି ଅପ୍ସନ୍ ଲେଖାଯାଇଛି, ସେଭ୍, ଡିସ୍କାର୍ଡ଼ ଏବଂ କ୍ୟାନସେଲ୍। ଯେହେତୁ ଆମେ ଆମର ଫାଇଲ୍କୁ ସେଭ୍ କରିବା ନାହିଁ, ତେଣୁ ତୁମକୁ ଡିସ୍କାର୍ଡ଼ ଉପରେ କ୍ଲିକ୍ କରିବା ପାଇଁ ହେବ। ଏହାଦ୍ୱାରା ତୁମର ଫାଇଲ୍ କ୍ଲୋଜ୍ ହୋଇଯିବ। ତାପରେ ତୁମେ ତୁମର ସିଷ୍ଟମ୍ ଅର୍ଥାତ୍ କମ୍ପ୍ୟୁଟରକୁ ସଠିକ୍ ଭାବରେ ବନ୍ଦ କର। ଆଜିର କ୍ଲାସ୍ରେ ତୁମେ ଭ୍ୟୁ ସବ୍ମେନୁର ସମସ୍ତ ଅପ୍ସନ୍ ଗୁଡ଼ିକ ବିଷୟରେ ଶିଖିଲ ଏବଂ ସେଗୁଡ଼ିକର ଅଭ୍ୟାସ କରିବା ପାଇଁ ମଧ୍ୟ ସମୟ ପାଇଲ। ତୁମେ ପ୍ରିଣ୍ଟ ଲେଆଉଟ୍ ଏବଂ ୱେବ୍ ଲେଆଉଟ୍ ମଧ୍ୟରେ ପାର୍ଥକ୍ୟ ବିଷୟରେ ଜାଣିଲ। ଟୁଲ୍ବାର୍କୁ କିପରି ଲୁଚାଇ ପାରିବ କିମ୍ବା ଦେଖାଇପାରିବ, ଷ୍ଟାଟସ୍ ବାର୍କୁ କିପରି ଲୁଚାଇ ପାରିବ କିମ୍ବା ଦେଖାଇପାରିବ, ଏବଂ ଶେଷରେ ଜୁମ୍ କିପରି ବ୍ୟବହାର କରାଯାଏ ତାହା ଶିଖିଲ। କମ୍ପ୍ୟୁଟର ଶିକ୍ଷାକୁ ସହଯୋଗ କରିଛନ୍ତି।